କୁଲାଡ଼ ଓ ନାଲକୋ ଅଞ୍ଚଳରେ 15ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରେ ଓ ନାଲକୋ ଅଞ୍ଚଳରେ ପ୍ରାୟ 15ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଅଞ୍ଚଳଟି ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଆଖି ଝଲସି ଗଲା ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ମା ଗଜଲକ୍ଷ୍ମୀଙ୍କ ମେଢ଼, ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ମୀନା ବଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପୂଜା 10 ଦିନ ତଥା 28 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 7 ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରଶାସନ ଓ ଗ୍ରାମ୍ୟ ମିଳିତ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମ କମିଟି ଗୋଟେ, କୁଲାଡ଼ ଗ୍ରାମର ଆମ କମିଟି ଗୋଟେ ମାଆଙ୍କ ପାଇଁ କରିଥିଲା 5 ବର୍ଷ ତଳେ ଚାନ୍ଦି ମୁକୁଟ। ମାଆଙ୍କର ସବୁ ଜିନିଷ କିଛି କିଛି ବଢ଼ଉଛୁ ପ୍ରତିବର୍ଷ। ଏଇ ବର୍ଷ ଅଣ୍ଟା ସୂତା ଆମେ ବଢ଼େଇ କରିଥିଲୁ ମାଆଙ୍କର, ଚାନ୍ଦିର ଅଣ୍ଟା ସୂତା। କାନ ଆର ବର୍ଷ, ନେକ୍ସଟ ବର୍ଷ କରିଥିଲୁ କାନର। ଏଇ ବର୍ଷ ଆମେ ଚାନ୍ଦି 2 କିଲୋରେ ମାଆଙ୍କର ଅଣ୍ଟା ସୂତା କରିଛୁ। ପୂଜା ଆମର ଧୁମଧାମରେ ଚାଲିଛି। 10 ଦିନ ପୂଜା ରହିବ। ଆସନ୍ତା ସୋମବାର ପର୍ଯ୍ୟନ୍ତ ମାଆଙ୍କର ପୂଜା ଉତ୍ସବ ଚାଲିବ। ମୀନା ବଜାର, ଦୋଳି ସବୁ ଲାଗିଛି। ଦର୍ଶକ ବହୁତ ଭିଡ଼ ରହୁଛନ୍ତି। ମାଆଙ୍କର ପାଇଁ ପ୍ରତ୍ୟେକ ଦିନ ଦ୍ୱିପହର ବେଳା ଅନ୍ନପ୍ରସାଦ ହେଉଛି, ସନ୍ଧ୍ୟାବେଳେ ଖେଚୁଡ଼ି ପ୍ରସାଦ ଭୋଗ ଚାଲିଛି। ସୁରକ୍ଷା କିଭଳି ଚାଲିଛି? ସୁରକ୍ଷା ସେତେ ଆମେ ସନ୍ତୁଷ୍ଟ ନୁହଁ, କାରଣ 2 ଜଣ ହୋମଗାର୍ଡ଼କୁ ଦେଇ ଦେଉଛନ୍ତି। କୌଣସି ପ୍ରକାର ପେଟ୍ରୋଲିଂ ହେଉନି, କିମ୍ବା ସେ ରାସ୍ତାଘାଟ କଥା ଦେଖନ୍ତୁ, ଏତେ ଜୋର ଖରାପ ଅଛି, କେହି ଶୁଣୁନାହାନ୍ତି କିଛି। ଭଲ ଲାଗୁଛି। ଆମ ଗାଁର ଏଇଟା ଗୋଟେ ବଡ଼, ଯେହେତୁ ଲକ୍ଷ୍ମୀ ପୂଜା ହେଉଛି, ସବୁ ଜାଗାରେ ହେଉଛି, ତ ସେଇଟା ଗୋଟେ ଖୁସିର ଦିନ। ପୂଜା କମିଟି କୁଲାଡ଼ ଗାଁର ବିଗ୍ ପଣ୍ଡ ପୂଜା କମିଟି ନାମରେ ପରିଚିତ। ମୁଁ ହେଲି ଏଇ ପୂଜା କମିଟିର ମେମ୍ବର। ଏମାନେ ଭାଇମାନେ ବି ସମସ୍ତେ ମେମ୍ବର। ଆଜକୁ 25-30 ବର୍ଷ ହେଲା ପୂଜାଟି ଆମେ ପୋଖରୀରେ କରି ଆସୁଛୁ। ଏହାର ବଜେଟ୍ ପାଖାପାଖି 20ରୁ 25 ଲକ୍ଷ। ଆଉ ଭସାଣି ବି ବହୁତ ବଡ଼ ଆଡ଼ମ୍ବରରେ ହେଉଛି। ବହୁତ ବିଭିନ୍ନ ସ୍ଥାନ, ଦୂର ସ୍ଥାନରୁ ଲୋକମାନେ ବୁଲିବାକୁ ଆସୁଛନ୍ତି। ଚେଷ୍ଟା କରୁଛୁ ଆଗାମୀ ଦିନରେ ଅନୁଗୁଳ, ଢେଙ୍କାନାଳକୁ ଟକ୍କର ଦେଇ କେମିତି କୁଲାଡ଼ ଗ୍ରାମବାସୀ ଆଗରେ ପୂଜାକୁ ପାଳନ କରିବୁ।